ବୟସ ମାତ୍ର 3.5 ବର୍ଷ। ବୟସ ବଢ଼ିବା ସହ ବଙ୍କା ହୋଇଯାଉଛି ହାତ ଗୋଡ଼। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଗୋହିଆ ଗାଁର ସୌବୁ ମାଝୀଙ୍କ ନାତୁଣୀ ଅନିଶା ମାଝୀ। ଅନିଶାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଯୋଗାଡ଼ କରିବାକୁ ଅନିଶାଙ୍କ ବାପା ମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ସେପଟେ ଜେଜେବାପା ଓ ଜେଜେମା କୁଲି ମଜୁରୀ କରି ଅନିଶାଙ୍କ ଭରଣ ପୋଷଣ କରୁଛନ୍ତି। ମୋର ନାତିନ ଛୁଆ ଗ ଜନମ ମେ ଜାନିକି ନି ପାରଲି ଗୋଡ଼ ହାତ ଲାମକା ଲୁମକୁ ଆହେ ହେରେ କ'ଣ ଟ୍ରିଟମେଣ୍ଟ କରେ ତ ନି ପାରଥି ଗରିବ ଅଦମି ଜାମାଏ ହେ କି ହେର ଆୟ ବାହାର ଦେଲି ଯା ହେ ଟ୍ରିଟମେଣ୍ଟ କରୁ ଆପ କହିକି କାମାଏ ସେ ତ କାମ ଭି ନି ହଥେ କା ଲେଖେ କରବଇ। ଆମର ଇଏ ଆମର ନାତିନ ଛୁଆର ଜନ୍ମରୁ ତ ଆଜ୍ଞା ନାଇଁ ଥିଲା ଆଉ ଜନ୍ମ ହେଲା ଛୁଆଟା ବଢ଼ୁଛି ସେତେବେଳେ ତାଙ୍କର ହାତ ଗୋଡ଼ ଲୁଙ୍କା ପାଦ ସବୁ ଲୁଙ୍କା ହେଇଯାଇଛି ଆଜ୍ଞା। ଏଇଟା ପଇସା ପଇସା ଅଭାବ ଆଜ୍ଞା ପାରିଲୁ ନାହିଁ। ସେ ତାଙ୍କର ମା ବାପା ଦିଲ୍ଲୀରେ କାମ କରିବାର ଯାଇଛନ୍ତି ଆଉ ସେମାନେ ହାଜିରି ମଜୁରି କରିଛନ୍ତି ଆଜ୍ଞା। ତାପରେ ତାଙ୍କ ଛୁଆର ଟ୍ରିଟମେଣ୍ଟ କରିବା ପାଇଁ ଯାଇଛନ୍ତି ମାନେ ପଇସା ହେଲେ ଟ୍ରିଟମେଣ୍ଟ କରିବେ। ଛୁଆଟୁ କେତେ ବର୍ଷ ହେଲା? ଏଇଟା ଏବେ 4 ବର୍ଷ ହେଲା ଆଜ୍ଞା। ଅନିଶାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ହୋଇଛି ଦାବି। ଏନେଇ ନୂଆଗାଁ ବ୍ଲକ ବିଡିଓ ଜ୍ୟୋତିପ୍ରକାଶ ଦାସ ଯଥାସମ୍ଭବ ସମସ୍ତ ସରକାରୀ ଯୋଜନା ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳନ୍ତା ତେବେ ଅନିଶା ସୁସ୍ଥ ହୋଇପାରନ୍ତେ। ବର୍ତ୍ତମାନ ଏବେ ତ ମୁଁ କହୁଛି କି ତାଙ୍କର ସରକାରୀ ସୁବିଧା ହୁଅନ୍ତା କିଛି ସୁବିଧା ମିଳନ୍ତା ହେଲେ ତାଙ୍କର ଟ୍ରିଟମେଣ୍ଟ ହୁଅନ୍ତା କି ସ୍କୁଲ ଫିସ୍କୁଲ ସବୁ କିଛି ସୁବିଧା ହୁଅନ୍ତା ଆଜ୍ଞା। ଏମାନେ ଗରିବ ଲୋକ ଆଜ୍ଞା, ଯାଇଥିଲେ ବ୍ଲକ ସବୁ ଆଉ ଦେଖାଇଥିଲେ କିନ୍ତୁ ସେମାନେ ହଁ ହଁ କହିଲେ ଆଉ କିଛି ତ ଏବେ ଯାଏ ସୁବିଧା ନାଇଁ ପାଇଛନ୍। ଏମାନେ ଗରିବ ଲୋକ। ମୁଁ ଖବର ପାଇଛି କନ୍ଦରକଲାରେ ଘୋଗିଆ ଗାଁରେ ଅନିଶା ମାଝୀ ବୋଲି ଝିଅ ତାଙ୍କର ମାନେ ତାଙ୍କର ଗୋଡ଼ ହାତ ବଙ୍କା ହେଉଛି। ତାଙ୍କ ଆମେ ମୁଁ କଥା ହେଇଛି BSSଙ୍କ ସହିତ, ଆମେ ଇମିଡ଼ିଏଟଲି ଷ୍ଟେପ୍ସ ନେଉଛୁ। 8-10 ଦିନ ଭିତରେ ମୁଁ ଭାବୁଛି ତାଙ୍କୁ ସବୁ ଏସବୁ ସୁବିଧାର ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ। କେବେ ଅନିଶା ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ବୀରମିତ୍ରପୁରରୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।